ଶବ ଦାହ ବେଳେ ମହୁମାଛି ଆକ୍ରମଣ, ଚାଳିଶରୁ ଉର୍ଦ୍ଧ ଆହତ, ତିନି ଗୁରୁତର। ଶବ ଦାହ କରିବା ସମୟରେ ମହୁମାଛି ଆକ୍ରମଣରେ ଚାଳିଶରୁ ଉର୍ଦ୍ଧ ଆହତ ହୋଇଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ଅନୁଯାୟୀ ବୈପାରିଗୁଡ଼ାର ଦୁଇ ନମ୍ବର ୱାର୍ଡର କାଠମିଲ ସାହିର ୱାର୍ଡ ସଭ୍ୟ ନରସିଂହ ମାଝୀଙ୍କ ପିତାଙ୍କ ଗତ ରାତିରେ ଦେହାନ୍ତ ହୋଇଯାଇଥିଲା। ଆଜି ସକାଳେ ଶବଦାହ କରିବା ପାଇଁ ଦୁଇଶହରୁ ଉର୍ଦ୍ଧ୍ୱ ସମ୍ପର୍କୀୟ ଏବଂ ଗ୍ରାମବାସୀ ଶ୍ମଶାନକୁ ଦାହ ନିମନ୍ତେ ଯାଇଥିଲେ। ଶ୍ମଶାନ ନିକଟରେ ପହଞ୍ଚି ଶବ ରଖିବା ପୂର୍ବରୁ କିଛି ସମ୍ପର୍କୀୟ ଶ୍ମଶାନ ନିକଟର କାଠ ଯୋଗାଡ଼ କରି ନିଆଁ ଲଗାଇବା ବେଳେ ଧୂଆଁର ଧାସରେ ଗଛ ଉପରେ ରହିଥିବା ମହୁମାଛି ଉଡ଼ି ଶ୍ମଶାନରେ ଥିବା ଲୋକଙ୍କୁ ଆକ୍ରମଣ କରିଥିଲା। ପ୍ରାଣ ବିକଳରେ ସମସ୍ତେ ଏପଟେ ସେପଟେ ଦୌଡ଼ି ଚାଲିଯାଇଥିବା ବେଳେ କିଛି ନିକଟସ୍ଥ ପୋଖରୀକୁ ଡେଇଁ ପଡ଼ିଥିଲେ। ମହୁମାଛି ଆକ୍ରମଣରେ ଚାଳିଶରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚାଳିଶ ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏକ ଘଣ୍ଟା ପରେ ପୁଣି ଥରେ କିଛି ସମ୍ପର୍କୀୟମାନେ ଶ୍ମଶାନକୁ ଯାଇ ଶବ ଦାହ କରିଥିଲେ। ପ୍ରତ୍ୟାଶିତ ଭାବରେ ମହୁମାଛି ଦଳ ପୂର୍ବରୁ ଆସିକି ସମସ୍ତଙ୍କୁ ଚୋରାଟା ଆରମ୍ଭ କଲା। ତ ସମସ୍ତେ ପ୍ରସ୍ତୁତ ହେଇଗଲେ ଆଉ ଶବଦାହଟା ସେ ସମୟରେ ହେଇପାରିଲା ନାହିଁ। କିନ୍ତୁ ପ୍ରାୟ ସେଠି ମହୁମାଛି ଗୁଡ଼ା ସବୁ ଚୋବେଇଲେ ପ୍ରାୟ 50 ଜଣଙ୍କୁ ଖଣ୍ଡେ ସେମାନେ ଆଫେକ୍ଟେଡ଼ କଲେ। ସେ ଭିତରୁ 30-37 ଜଣ ହସ୍ପିଟାଲ ଆସିଛନ୍ତି। ଆଉ ସେ ଭିତରେ ମୁଁ ସ୍ଥାନୀୟ ଆମର ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ଆଉ ଡକ୍ଟର ମ୍ୟାଡ଼ାମ୍ କହିଲେ କି ବର୍ତ୍ତମାନ ସିରିୟସରେ ପ୍ରାୟ ଦୁଇଟା ଖଣ୍ଡେ ପେସେଣ୍ଟ ସିରିୟସ୍ ଲାଗୁଛନ୍ତି। ଆଉ ବଳକା ସେମାନେ ଡେଞ୍ଜର ଅଛନ୍ତି, କିନ୍ତୁ 37 ଜଣ ଖଣ୍ଡେ ଏଠି ଆସି ସମସ୍ତଙ୍କୁ ମଧ୍ୟ ଟ୍ରିଟମେଣ୍ଟ ନେଉଛନ୍ତି। ଯଦି ସେ ଦେଖୁଛନ୍ତି ଯଦି ଅଧିକ ସିରିୟସ୍ ହୁଏ ତାହେଲେ ସେ ପ୍ରାଇମା ଫାସରୁ ଜାଣିଲୁ ପାଖାପାଖି 40 ଜଣ ଲୋକ ଆତଙ୍କିତ ହୋଇଛନ୍ତି, ମହୁମାଛି ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ଫାଷ୍ଟ ଏଡ୍ ପାଖାପାଖି 37 ଜଣଙ୍କର ଦେଲା ପରେ ତିନି ଜଣ ଏବେ ଅବଜରଭେସନରେ ଅଛନ୍ତି, ଯାହାଙ୍କର ଟିକେ BP ଅପଡାଉନ୍ ହେଉଛି। ଷ୍ଟିଲ୍ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଆଉ ଷ୍ଟେବୁଲ୍ ଅଛନ୍ତି। ଜାଣିଲୁ ଯେ ବୈପାରିଗୁଡ଼ାର 2 ୱାର୍ଡ଼ର ୱାର୍ଡ ମେମ୍ବରଙ୍କ ବାପାଙ୍କର ଦେହାନ୍ତ ଯୋଗୁଁ ସେମାନେ ସେ ପାଖ ଗୋଟେ ଶ୍ମଶାନକୁ ଯାଇଥିଲେ, ଯେଉଁ ଶ୍ମଶାନର ମାନେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁକି, ଯେଉଁଥିରେ କି ମାନେ ଯେଉଁ ଡେଡ଼ବଡ଼ି ସହ 40 ଜଣ ଲୋକ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ମହୁମାଛି ଦ୍ୱାରା ଯାଇଥିଲେ ସେଠି। ଆଉ ସେଠି ସେମାନେ କିଛି ସମୟ ଯେଉଁ ଜାଳପତ୍ର ମାନେ ଆରେଞ୍ଜ କରିକି ସେଠି ଯେତେବେଳେ ଫାୟାର ଷ୍ଟାର୍ଟ କରେଇଲେ, ଯେଉଁ ସେ ଧୂଆଁରେ ସେ ମହୁମାଛିମାନେ ପାଖ ବୁଦାରେ ଥିଲେ, ଯେଉଁମାନେ କି ଫ୍ରାଇଟେଣ୍ଡ ହୋଇକି ଆତଙ୍କ କରିଛନ୍ତି ଆଉ ସେମାନଙ୍କୁ ଆକ୍ରାନ୍ତ ମାନେ ଆଟାକ୍ କରିଛନ୍ତି ଲୋକମାନେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ 1 ଓଡ଼ିଆ।